जय जगन्नाथ संग मैंने हाय ଏବେ ଆମେ ବାହାରିଲୁ ବୁଲିବା ସବୁ ଝିଅଟି ଭାରି ଖୁସି ଅଛି। ଏଠି ଗୀତ ବୋଲିକି ଶୁଣାଉଛି ସେ ତାର ଏନ୍ଜୟ କରୁଛି। ରାସ୍ତା ବତେଇବାରେ ବ୍ୟସ୍ତ ଆମର ସେ ଆମକୁ ରାସ୍ତା ଜଣା ନାହିଁ। ସେ 5G ପିଲା ତ ତାକୁ ସବୁ ରାସ୍ତା ଜଣା। ମ୍ୟାପ୍ ତ ଆମର ସେ ଆଉ ଆକାଶରେ ଉଡୁଛୁ ଆମର ସାରଥି ଆମକୁ ନେଇକି ଯାଉଛି ଆଉ। ଏଇ ତ ଜୀବନର ଛୋଟ ଛୋଟ ଖୁସି। ପହଞ୍ଚିଗଲୁ ଏବେ ଘରେ। ସେ ତାର ସମସ୍ତଙ୍କ ସହିତ ଲାଗିବାରେ ବ୍ୟସ୍ତ। କେତେବେଳେ କିଏ ଉଠି ଛେଚିବ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ସବୁ ଭଲ କଣ ଭଲ ये कोउ डैम की ना मोटी का डैम ଏଇ ଜିନିଷଟି ଅପେକ୍ଷାରେ ଆମେ ଥିଲୁ। ଆଜି ଅପେକ୍ଷାର ଅନ୍ତ ହେଲା। ଧନ୍ୟବାଦ ନନା ଆମକୁ ଆଣିକି ଦେଇଛୁ ବୋଲି। ଝିଅ ଆଜି ଆମର ପୁରା ଖୁସି। ତାପରେ ମୁଁ ବି ଜିଦି ଗଲି କି ମତେ ବି ଗୋଟେ ଦରକାର। ମୋ ନନା ପୁଣି ବାହାରିଗଲା ଆଉ ଗୋଟେ ଆଣି ଆସିବା ପାଇଁକି। चलो ପୁରା ଆଜି ହାପି ଆଉ लज्जा ମାଉସୀ ଭାଣିଜୀଙ୍କର ଆସିଗଲା ଏ କ୍ୟାପ୍।